ରାସୁର ଗ୍ରାମର ଚୋରି ଘଟଣାରେ ଏବେକୁ 6 ଜଣ ଗିରଫ। ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ଅନ୍ତର୍ଗତ ସେଞ୍ଚୁରିଆନ୍ ଏବଂ ରାସୁର ଗ୍ରାମର ଚୋରି ଘଟଣାରେ 6 ଜଣଙ୍କୁ ଗଜପତି ପୋଲିସ ଗିରଫ କରିଥିବା ସୂଚନା ରହିଛି। ସୂଚନା ଅନୁସାରେ ଗତ ଦିନରେ ଉକ୍ତ 2 ଅଞ୍ଚଳରେ 2 ମହିଳା ଚୋରି କରି ଲୋକଙ୍କ ହାତରେ ଧରାପଡ଼ି ପୋଲିସର ଜିମା ଦେଇଥିଲେ। ଏହାପରେ ଗଜପତି ପୋଲିସ ଏହାର ତଦନ୍ତ କରି ପ୍ରାୟ 6 ଜଣଙ୍କୁ ଗିରଫ କରିଥିବା ଗୁପ୍ତ ସୂତ୍ରରୁ ଖବର ମିଳିଛି। ପୋଲିସର ତଦନ୍ତ ଚାଲୁ ରହିଥିବା ବେଳେ ଆଗକୁ ଆହୁରି କିଛି ଅଭିଯୁକ୍ତ ପୋଲିସ କବ୍ଜାରେ ଥିବେ ବୋଲି ଆଜି ଶନିବାର ସନ୍ଧ୍ୟା 7ଟା ବେଳେ ଗୁପ୍ତରୁ ସୂଚନା ମିଳିଛି।